ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବାକୁ ହେଲେ ଏ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ और ବଗଲରେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ। ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆପଣମାନେ ଜାଣିଥିବେ, ମେ 30 ତାରିଖରୁ ୱାର୍ଲଡ଼ କପ୍ ଖେଳ ଆରମ୍ଭ ହୋଇଯିବ। ଆପଣମାନେ ଜାଣିଥିବେ କି ୱାର୍ଲଡ଼ କପ୍ ଖେଳିବା ପାଇଁ ଇଂଲଣ୍ଡରେ ପହଞ୍ଚି ସାରିଛନ୍ତି cricket team, India cricket team. ଆପଣମାନେ ଜାଣିଥିବେ, ଏଇ ୱାର୍ଲଡ଼ କପ୍ରେ ଜିତିବା ପାଇଁ କେତେ ରାଶି କେଉଁ ଟିମ୍କୁ ଦିଆଯିବ, ତାହା ଏପର୍ଯ୍ୟନ୍ତ ସବୁ ଠିକ୍ ହେଇସାରିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ପୁରା ଦେଖିବାକୁ ଭୁଲିବେନି। ଆପଣ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣମାନେ ଯେତେକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲିବେନି ଭିଡ଼ିଓକୁ। ମେ 30ରୁ ତାରିଖରୁ ଲଣ୍ଡନରେ ୱେଲ୍ସରେ ଆରମ୍ଭ ହେବାକୁ ଥିବା କ୍ରିକେଟ ବିଶ୍ୱକପ୍ର 12ତମ ସଂସ୍କରଣରେ 10ଟି ଦଳ ଭାଗ ନେଉଥିବା ବେଳେ ଏହି କ୍ରିକେଟ ମହାକୁମ୍ଭ 46 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ସବୁ ଦଳର ବିଶ୍ୱକପ୍ ବିଜେତା ହେବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଏହି କ୍ରମରେ ଆଇସିସି ମଧ୍ୟ ପଛରେ ରହିନି। ବିଶ୍ୱକପ୍କୁ ଅଧିକ ରୋମାଞ୍ଚକର ଓ ଦମଦାର ପ୍ରସ୍ତୁତି ଭିତରେ ଆଇସିସି ବଡ଼ ନିଷ୍ପତ୍ତି ନେବା ସହିତ ପୁରସ୍କାର ରାଶିକୁ ମଧ୍ୟ ବୃଦ୍ଧି କରିଦେଇଛନ୍ତି। ବିଶ୍ୱକପ୍ ଚାମ୍ପିଅନ୍ ଦଳକୁ 4 ମିଲିୟନ୍ ଡଲାର, ପାଖାପାଖି 28 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିସାରିଛି। ଏହା ବ୍ୟତୀତ ରନର୍ ଅପ୍ ଦଳକୁ 2 ମିଲିୟନ୍ ଡଲାର, ମତଲବ ପାଖାପାଖି 14 କୋଟି ଟଙ୍କା ମିଳିବାର ଥିବାବେଳେ ସେମିଫାଇନାଲରେ ପହଞ୍ଚିବା ତୃତୀୟ ଦଳକୁ 800 ଡଲାର, ମତଲବ ପାଖାପାଖି 505 କୋଟି ଲେଖାଏଁ ମିଳିବ। ଏସବୁ ବ୍ୟତୀତ ଲିଗ୍ ଷ୍ଟେଜରେ ବିଜୟ ହାସଲ କରିବା ଦଳକୁ ଆଇସିସି ପକ୍ଷରୁ 440,000 ଡଲାର ପୁରସ୍କାର ଦିଆଯିବ। ଏହାର ହେଉଛି ଯେ, ଏହା ପୂର୍ବରୁ 2015 ବିଶ୍ୱକପରେ ଆଇସିସି ପୁରସ୍କାର ରାଶି 3.57 ମିଲିୟନ୍ ଡଲାର ଥିଲା, ଯାହାକୁ 2019 ବିଶ୍ୱକପ୍ ପାଇଁ ବୃଦ୍ଧି କରାଯାଇଛି। 14 ଜୁଲାଇରେ ଆଇସିସି ବିଶ୍ୱକପ୍ ଫାଇନାଲ୍ ଲର୍ଡ଼ସ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ବେଳେ ବିଶ୍ୱକପ୍ ବିଜେତା ଦଳକୁ ଟ୍ରଫି ସହିତ ପୁରସ୍କାର ରାଶି ଦିଆଯିବ। ତେଣୁ ଆପଣମାନେ ଜାଣୁଥିବେ, କେଉଁ ରାଶି କେତେ କାହାକୁ ଦିଆଯିବ, କେଉଁ ଟିମ୍ ଫାଇନାଲକୁ ଗଲେ, ସେମିଫାଇନାଲରେ କେତେ, ଫାଇନାଲରେ କେତେ, ଆପଣମାନେ ଜାଣିଗଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରି, କମେଣ୍ଟ କରି ଆପଣମାନେ ଜରୁର ବତେଇବେ।